दीपापा जहा कहन सत राजा एम कर कि दोष ना मुझे कर मत पनिशमेंट दिखता नुहे देखु तो बदमाश हो गला घर समस्त भुआ बुले रखी तमें तमें भी घंट घड़ रखी मानुचे रानी चालाकी करछि किंतु कहाँ पाई गुदुल भल पाई गुदुल के कंदा कटा न करू भल रहू खेलकूद करू से चाहूला माड़ दिए घरे रो सीधा सीधा कहला पर तो लोक राजी ना बाध्य समस्त निज इच्छार काम कर घर रही मोर रहा दरकार नहीं घर दायित्व मो पर घर के टेनसन चलता मुझे बुझुची अरे ये पिला आज जमी है बड़ हेले तो आपको कंट्रोल कर सब परिश्रम ये मटे मिसे दबो देख छोटिया कथा को घसी माजी ते बड़ करनी कौन छोटिया कथा तमने मु जोटा कोची भूल कोची हो हला तमे जहा कहउछ सब ठीक हां अच्छा दीपक जा कहउतलो सेटा कोन कौटा ठीक मत कह ठीक कौटा कह बापा जहाँ शास्ति देव कथा मत दिंतु मत जहाँ कह कहतु माँ को ये गाड़ी करोष तो ना अच्छा तोर ते शास्ति पाइबार बहुत इच्छा है कुआडे जीवा दरकार नहीं न कहे जाए घर कुआडे भी जीवनी चुपचाप एक बस तू जमी रहा कथा सेमती न रहे बड़ मान कथार मुंड पुरे मुझे शास्ति दे जान सब कथार जीत समस्त सहित जुक्ति बड़ मान कथा मानवर ने कौन सब चल कौन चल तू जानु मो धर्य हरा हेल्ला कौन कर तो गाली दौ तू हसुचु मो बापा मते बहुत भल पांदी से मो पर केबे भी राखी देन आपण ने मिच्छ डरे कहउ जदी ओ मिच्छ रे ने सते रागी छी आ तू जानिचु मो रागले तते भयंकर शास्ति दे पारे काई मिच्छ डरे राइटिंग कर जन कहले काई मिच्छ कहउ जदी बाबूजन मो डरी जीबी बुझे के जानी शुण मु एक्टिंग करने अब न फिर जाए चुपचाप ए रूम बस जदि ए रूम रु बाहर तो गोड़ पिटिकी मु भांगी देवी
ଶୁଣୁ, ମାମୁଁ ନ ଆସିବା ଯାଏଁ ତୁ ଏଠୁ ଇଞ୍ଚେ ବି ହଲିବୁନି। ଯେମିତି ଠିଆ ହେଇଛୁ ସେମିତି ଚୁପଚାପ ଠିଆ ହବୁ, ହେଲା। ଦୀପା, ତମେ କେତେବେଳେ ଏଠି ପାଣି ନ ପିଇ ଠିଆ ହେଇଛ କହିଲ? ତଣ୍ଟି ଶୁଖିଯିବଣି, ଆସୁନ ଟିକେ ପାଣି ପିଇଦେବ, ଆସ। କ'ଣ କହୁଛ, ପାଣି କ'ଣ ପିଇବି ଯେ? ମତେ ପାଣି ପିଇବାକୁ କହିକି ତାକୁ ଦାନ୍ତ ଦେଖାଉଛ ନାଇଁ? ଫାଷ୍ଟ ମତେ କହିଲ, ତାକୁ ତମେ ଅନେଇକି ହସୁଥିଲ କ'ଣ ପାଇଁ? କ'ଣ ପାଇଁ? ପେଟ ଥଣ୍ଡା ହେଇଯିବ, ମୁଣ୍ଡ ଥଣ୍ଡା ହେଇଯିବ, ତାପରେ ମୁଁ ତମକୁ ଗୋଟେ ବଢିଆ କଥାଟା କହିବି। ପିଓ ପାଣି ପିଓ। ଶୁଣ, ସେ ସ୍ତ୍ରୀ ଲୋକଟାକୁ ପାଖରେ ରଖ, ତମରି ଲାଭ। ତ ମୁଣ୍ଡ ଖରାପ ହେଇଗଲା ନା କ'ଣ? ମୋ ମୁଣ୍ଡ ଠିକ ଅଛି, ମୁଁ ଯାହା କହୁଛି ଭାବି ଯେମିତି କହୁଛି। ମାମୁଙ୍କୁ ବୁଝେଇବା ଯେ ସେ ସ୍ତ୍ରୀ ଲୋକଟାକୁ ପାଖରେ ରଖ, ଆଉ ତମ କାମରେ ଲଗାଅ। ଦେଖିବ, ତମେ ଯେଉଁ ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛ, ସେ ଲକ୍ଷ୍ୟ ପଥରେ ତମକୁ ଗୋଟେ ସାଥିଟେ ମିଳିଯିବ, ବୁଝିଲ? ତମ ମୁଣ୍ଡ ଗଣ୍ଡି। ଆପଣ ଚିନ୍ତା କରନ୍ତୁନି ସମୁଦିନୀ, ଏ ରାନୀକୁ ଏମିତି କିଛି ବି ଶାସ୍ତି ଦେବେନି ଯେଉଁଥିରେ ଆପଣଙ୍କ ମନକୁ କଷ୍ଟ ହବ। ମୋ ମନ କାହିଁକି କଷ୍ଟ ହବ? ଝିଅକୁ ମୁଁ ବାହା ଦେଇଛି, ତାକୁ ତାକୁ ତା ଶାଶୁଘର ନିୟମ ମାନିବାକୁ ପଡ଼ିବ। ଶାଶୁ ଶ୍ୱଶୁର ଯାହା ଶାସ୍ତି ଦେବେ ତାକୁ ସହିବାକୁ ବି ପଡ଼ିବ। ଏ ତ ରାନୀର ଶାଶୁଘର ନୁହେଁ, ମୁଁ ରାନୀର ଶାଶୁ ନୁହେଁ ସମୁଦୁଣୀ, ତା ମା। ରାନୀ ମୋ ଝିଅ। ଟିକେ ବିଶ୍ୱାସ କରନ୍ତୁ, ମୁଁ ରାନୀକୁ ଏମିତି କିଛି ବି ହବାକୁ ଦେବିନି ଯୋଉଥିରେ ତାକୁ କଷ୍ଟ ହବ। ଆପଣ ଜମା ଚିନ୍ତା କରନ୍ତୁନି, ଇନ୍ଦ୍ର ରାନୀକୁ ଏମିତି ଡାକିକି ନେଇଯାଇଛନ୍ତି, ସେ ତାକୁ ଜମା ଶାସ୍ତି ଦେବେନି, ତା ଉପରେ ଜମା ସେ ହାତ ଉଠେଇବେନି। ମୋର ଶେଷ ଭରସା ଆପଣ ଥିଲେ ସମୁଦୁଣୀ, ଶେଷରେ ଆପଣ ବି ଆପଣଙ୍କୁ ମୁଁ ବାଧ୍ୟ କରିବିନି, ଆପଣ ମୋତେ ବିଶ୍ୱାସ କରନ୍ତୁ ବୋଲି। କିନ୍ତୁ ମୁଁ ବି ଦେଖିବି ମୋ ରାନୀକୁ କିଏ ଶାସ୍ତି ଦବ। ନା, ମୁଁ ବିଶ୍ୱାସ କରିପାରୁନି, କରିପାରୁନି। ମୁଁ ଗୋଟେ ମା, ଗୋଟେ ମା ଆଗରେ ଝିଅକୁ ଶାସ୍ତି ଦେଲେ ତା ମନକୁ କେତେ କଷ୍ଟ ହୁଏ, ସେଇଟା ଆପଣ ବୁଝିପାରିବେନି, ବୁଝିପାରିବେନି ଆପଣ। ତମର ଅସଲ ପରିଚୟ କ'ଣ? ଠିକ ଠିକ କୁହ, ତମ ଘର କୋଉଠି? ତମ କ'ଣ କର? ତମେ ଏ ସହରକୁ ଆସିଲ କେମିତି? ମୁଁ ଯାହା କହୁଛି ସତ କହୁଛି ବାବୁ। କିନ୍ତୁ ମୋର ବିଶ୍ୱାସ ହଉନି, ଆରେ ମତେ ତ ଲାଗୁଛି ତମେ ଆମ ଘରକୁ ଚୋରି କରିବା ପାଇଁ ଆସିଛ। ଜାଣିଛ, ମୁଁ ଚାହିଁଲେ ଏବେ ତମକୁ ପୋଲିସରେ ଦେଇ ଦେଇପାରେ। ଆପଣଙ୍କର ଯାହା ଇଚ୍ଛା ଆପଣ ସେୟା କରିପାରିବେ ବାବୁ। ମୁଁ ଗରିବ ହେଇଥାଇପାରେ, ଚୋରି କରିପାରେ ନା,
ଚାହୁଁଛି ବାବୁ, ମୋତେ ଏଇ ଘରୁ ତଡ଼ି ଦିଅନ୍ତୁନି, ତଡ଼ି ଦିଅନ୍ତୁନି। ବାହାରି ଯା ମୋ ଘରୁ, ଯୋଉଠୁ ଆସିଲୁ ସେଠିକି ଚାଲିଯା। ଏବେ ତମେ ଖୁସି ତ? ଏବେ ମୁଁ ତାକୁ ଘରୁ ବାହାର କରିଦେବି, ତାପରେ ତ ତମ ମନ ଶାନ୍ତି ହେଇଯିବ ନା? ହାତ ଯୋଡ଼ୁଛି, ରାନୀକୁ ଶାସ୍ତି ଦିଅନି। ସଂସାରରେ ନିଆଁ ଲାଗି ସାରିଲାଣି, ତତେ ଏ ଘରେ ରଖିବି କ'ଣ? ସମସ୍ତଙ୍କ ଜୀବନକୁ ପୋଡ଼ି ପାଉଁଶ କରିଦେବା ପାଇଁ? ଯାଅ, ସୁବର୍ଣ୍ଣ ସୁଯୋଗଟା ହାତ ଛଡ଼ା କରନି। ଆରେ ଭାବିବାରେ ଏତେ ସମୟ ନଷ୍ଟ କରନି, ପାଣିଟା ଗୋଳିଆ ଥିଲା ବେଳେ ଜାଲଟା ପକେଇ ଦବ। ତତେ ହାତ ଯୋଡ଼ୁଛି, ମୋତେ ମୋ ଝିଅକୁ ଦେ, ମୋ ଘର ସଂସାରକୁ ବସେଇ ଦେନି। ତୁ ଠିକ ଅଛୁ ତ ମା? ମା, ଆପଣ କାନ୍ଦୁଛନ୍ତି କି? ସେମିତି ଲାଗୁଛି ତୁ ମୋତେ ସତ କହ, ବାପା ତତେ ଶାସ୍ତି ଦେଇଛନ୍ତି, ବାପା ବାପା ମାରଧର କରିଛନ୍ତି ତତେ। ମାରେ ତୁ ଡରନି, ତୁ ମୋତେ କହ କଣ ହେଇଛି କହ। ମା, ମା, ବାପା କଣ କେହି ମୋତେ ଶାସ୍ତି ଦେଇପାରିବେ କି? କଣ କେବେ ମୋତେ ମାରିପାରିବେ? ସିଏ ପରା ମୋତେ କେତେ ଭଲ ପାଆନ୍ତି, ଆପଣ ଖାଲିଟାରେ ଟେନସନ ନଉଛନ୍ତି। ତୁ ମୋର ଆଡେ କାହିଁ କହିଲୁ ବାପା ତତେ କିଛି ଶାସ୍ତି ଦେଇନାହାନ୍ତି? ମା, ବାପା କଣ କେବେ ତାଙ୍କ ରାନୀକୁ ଶାସ୍ତି ଦେଇପାରିବେ? ଆପଣ ଦେଖିବେ ବାପା ମୋତେ କିଛି କହିବେନି। ଶୁଣ,
कौन हैला? मुझे तो माँ बढ़िया देखा जाऊँ ची, तो ते गॉर्जियस लेडी और सुंदर लेडी तो ते माँ बढ़िया देखा हो ची, तो ते माँ डकी बु, ताल कौन डकी बु? अप्पा, गुड, अप्पा बोली डक, आप इटा कौन है? चाबी जहाँ आतर थाए सीए हूँ घर असल मालिकाणी तेणु मो बिना परमिशन रे तु घर चली जीव केमती किंतु आउ गोटे कथा तू जदि ए घरे रहिबा को चाहिबू ताले से व्यवस्था मु कर परबी किंतु सेति पई तत्ते मोर गोटे कथा मानिबा को पड़िबो जदि हाँ कहबू ताले ठीक अच्छे जदि ना कहबू ताले हाँ करिबे बा किंतु कौन करिबी ସାମ୍ନାରେ ମୋର ଆପଣଙ୍କ ସହିତ ଟିକେ କଥା ଅଛି ଭିତରକୁ ଆସି କୁହନ୍ତୁ ରାନୀ ଯାହା ସବୁ କରିଛି ତା ବୟସଟି ବହୁତ ଆଗରେ ଦୌଡ଼ୁଛି ତାକୁ ଶାସନ ଦରକାର ନହେଲେ ସେ ନଷ୍ଟ ହେଇଯିବ ହଁ ମୋ କଥା ହୁଏତ ଆପଣ ଖରାପ ଲାଗିପାରେ କିନ୍ତୁ ମୁଁ ଭାବୁଛି ଆପଣ ରାନୀକୁ ନେଇକି କଟକ ଚାଲିଯାଆନ୍ତୁ ଅନ୍ତତଃ ଏସବୁଠୁ ସେ କିଛି ଦିନ ଦୂରରେ ରହୁ ସମୁଦି ଆପଣ ଶାସନ କଥା କହିଲେ ମାମୁ ତମ ପାଖରେ ମୋର ଗୋଟେ ଛୋଟିଆ ଅଳି ଅଛି ଫାର୍ଷ୍ଟ ମୋତେ କଥା ଦିଅ ମୋତେ ମନା କରିବନି ଛୋଟିଆ ଅଳିଟେ ମାମୁ ରାନୀର ଯୋଉ ମ୍ୟାଜିସିଆନ୍ ତାକୁ ଆମକୁ ରହିବାକୁ ପରମିସନ୍ ଦେଇଦିଅ